ସୁବ୍ରତ ପିଲାମାନେ, ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ଡ୍ରଇଂ ଓ ହସ୍ତକର୍ମ କ୍ଲାସ କରିବା। ଏଇଟା ହେଲା କାଳାଂଶ, ଦ୍ୱିତୀୟ କାଳାଂଶ। ପୂର୍ବରୁ ତମେ ସବୁ ଯୋଉ ହସ୍ତକର୍ମ ଶିଖେଇଥିଲ, କରିଥିଲ ହସ୍ତକର୍ମ କଣ ଶିଖେଇଥିଲା ନା? ରଙ୍ଗୀନ କାଗଜରେ ବିଭିନ୍ନ ଫୁଲ ଫଳ ଆଉ ପଶୁପକ୍ଷୀ ଚିତ୍ର କାଟି ତାକୁ ଅଠା ଦ୍ୱାରା ଆକାର ଲଗେଇବ। ଶିର ପିଲାଙ୍କୁ ଶିଖେଇଥିଲି, ତମେ ଏ ସବୁ ଅଭ୍ୟାସ କରିଥିବ, ତମେ ସବୁ ସୁନା ପିଲା ସବୁ କରିଥିବ। ଆଜି ଯୋଉ ହସ୍ତକର୍ମ କରିବା, ସେଥିପାଇଁ ସବୁ ଜିନିଷ ଦରକାର। ଦେଖ, ହସ୍ତକର୍ମ ଖାତା, କାଗଜ ଗୋଟେ, ଆଉ ଏଠି ସୂତା କି ରଙ୍ଗ, ଦେଖ ରଙ୍ଗ, ଏସବୁ ରଖିବା। ଅଠା ରଖିବା, ପ୍ରଥମେ ଆମେ କାଗଜରେ ଗୋଟେ ସାପ କରିବା। ସାପ କରିବା, ଦେଖ ଗୋଟେ କାଗଜ, ଏଟା କାଗଜ ନେଲ। ଏ କାଗଜ କଣ କରିବ, ଦେଖ ଗୋଟେ କାମ ନେଲ, ଏଇଠି ଭାଙ୍ଗି ଦେବ। ଦେଖ ଏ କାଗଜକୁ ଏମିତି ଭାଙ୍ଗିଲ, ଭାଙ୍ଗିଲ ତାକୁ କଣ କରିବ, ଏମିତି ଦେଖ ଏ କାଗଜକୁ ଏମିତି କାଗଜକୁ ଏମିତି ପଡ଼ିକି ହେଲା, ଏମିତି ପଡ଼ିକି ଏମିତି ଭାଙ୍ଗିଦେବ ହେଲା। ଏମିତି ଭାଙ୍ଗିଲ, ତାପରେ ତାକୁ ଏମିତି ଭାଙ୍ଗିଚ, ଆଉ ଥରେ ଏମିତି ଭାଙ୍ଗିଲ, ଭାଙ୍ଗିଲ ଏମିତି ହେଇଗଲା। ତାପରେ ଏଇ ପଟକୁ କଣ କରିବ, ଧୀରେ ଧୀରେ କରି ଏପଟ ସେପଟ କରିକି, ଏପଟ ସେପଟ କରିକି ଏମିତି ଭାଙ୍ଗିବ। ଦେଖିଲ ଏମିତି ଭାଙ୍ଗିଲ, ଏଇ ଦେଖ ଏଠୁ ଟିକେ ଏମିତି ଭାଙ୍ଗିଦେବ, ଦେଖ ଗୋଟେ ସାପ ହେଲାନି, ଏଇ ଦେଖ ସାପ କେମିତି ଫଣା ଟିକେ ଥିଲି ହେଲା। ତାପରେ ଆକୁ କଣ କରିବା, ଖାତାରେ ଅଠାରେ ଲଗେଇବା, ଶୀଘ୍ର ପକେଇବା, ଭାଉଜ ଟିକେ ଲେଖିଦେବେ, ଛୋଟ ପିଲା ମୁଁ ଲେଖିପାରିବିନି। କାଗଜରେ କାଗଜରେ ସାପ ତିଆରି କରି ଅଠା ଦ୍ୱାରା ଖଟା ଲଗେଇବ। ଦେଖ ଏ ସାପ ହେଲା, ତାକୁ ଏମିତି ଅଠା ଅଠା ଲଗେଇବ, ଏ ଯୋଉ ଦେଇଛି ଏମିତି ଭଙ୍ଗା ହେଇଛି ସବୁ ଇଏରେ ଲଗେଇଦେବ ଅଠା। ଦେଖ ଦେଖିଲ କେମିତି କାଗଜରେ ସାପ କରିକି ଦେଖ ଅଠାରେ ଲଗେଇକି, ଏଠି ତମ ଅଭ୍ୟାସ କଲା, ଏଠି ଶିଖିଗଲା। ତାକୁ ଆର ପୃଷ୍ଠା ପକେଇବ,
देखो एच से भी एच डबल को के ये एच डबल को के ये देखो एच डबल को के सेंटी तो जो काम करेगा आप देखा ले रहे ए कागज आने की ये भांगी की साफ़ करियो और लगेगा अंशिक के लिए कागज रहे अपना तो रहा कितनी लगेगी ना कागज साफ़ करते हैं ना अपना करके खाता लगेगा इसके ना आओ ना उस तक में सीखी बाय आप रे हम तो उस तक में क्या सुत्ता छा पर सीखी बाय देखो सच में जब करे एक और सुत्ता रखिबा फिर रंगो रखिबा रंगो रखिबा सर सुत्ता छा पर क्या देखो देखो सेंसी एड एड सेंसी लिखिवा एड सी लोड पकिवा ए लिखिवा सुत्ता छपा सुत्ता छपा सुत्ता छपा किन करिवा देखो देखो इधरे स्केल अच्छी इंटेंसिटी अच्छी इधरे गारा मज़े लो तब मज़े ले देखो इधरे गारा कर दोगा देखो इन चक्की बोले यार गारा कर दिला सुत्ता सफ़रे वाले सोचती थी ना पता कैसे करेगा देखो सुत्ता को इन काम करेगा इन चीज़ आगे बढ़ दोगा देखा से यू कारा पढ़ाई थी तारा मोजीले सो ये दिल्ली का चाकू मोटी की चाक चली गया देखा देखिए अन छोकोले नहीं लाये तापरे ए जो गार रंजी ए जी उठा एम जी उठा डे बताओ ये पढ़ूँ हाँ ये चोरे पढ़ूँ हाँ सोचते ची ना देखा देख ला सुता जो इंदिर ला एडम सी डबल ऑफिस कले तो मैं आरे कुछ करे आरे बना रे ए जो बुके बा ए जो बुके सेंटी सुत्ता रे रंगो गुड़ेगी तब कौन होगा सेंटी छापा करेगा जब उन्हें थोड़ा एक गोल ले कर करेगा तो पूजा की चक्कर पूजा लड़ पुल्ला करेगी ऐसी सुत्ता छापा रे अभेष करेगा इस लोग समझते कोई व्यवस्था बन रहा तरे सब बु मिले कोई ऐसी सुत्ता छापा आउ कागज़ रे साफ़ समझते करेगा इले व्यवस्था करना इले हमें आने थोड़ा ड्राइंग क्लास कर लिया साधा ड्राइंग ये तो कुछ रंग दिया हमने तो मैं जल्दी भाई तो मैं कह रहा हूँ सबको मैं खाता कर लिया अब उन्हें चूड़ी ये चूड़ी दे रखी हुआ अब पेंसिली पेंसिली रखो इतनी रखी हुआ है हमने इधर का उन्हें कर लिया सूज्जी चित्र कर लिया इले हमने देखा सी डब्लू सूजे चित्र बन गया ना कि देखा इधर चूड़ी रखी हुई थी चूड़ी बाहर में देखा इधर गोल टाइप का करी हुआ देखा इधर गोल टाइप करी हुआ देखा गोल टाइप ही लाये अपने एंटी उठा डे डाला था देखा इंटी चांस चली उठा डे डाला था तेला एप्पल वाला दाल दबा तारा जी सीधा है एप्पल वाला दाल दबा दी टिक्की दाल दबा तेला तारा मौजी रे दी
ଦେଖିଲା ଦେଖ ତା ଆଜି ମୁଁ ଅଛି ସେ ପୁରା ଏଇଟା ଏ ଯୋଉ କମ କମ ହେଲା ଏଇଟା ଦେଖ ଦେଖିଲା ଏମିତି ପେନସିଲ ଯୋଉ ଗୋଲ ନାହିଁ ଏସବୁ ଅଛି ନା ଏମିତି ପେନସିଲ କରିଦେବି ଇଲେ ଯୋଉ ଡ୍ରଇଂ କରିବା ଆଜି ରଙ୍ଗ ଦବାନି ଏଇଟା ଅଛି ସାଧା ଚିତ୍ର ସାଧା ଚିତ୍ର କରିବ ହେଲା ତାହେଲେ ଏଇଟା କୋଉ ଚିତ୍ର ହେଲା ନା ସୂର୍ଯ୍ୟ ଏଇଭଳି କଲର ତାହେଲେ ତମେ ସୂର୍ଯ୍ୟ ଚିତ୍ର ସେଇଟା ଅଭ୍ୟାସ କଲା ତାହେଲେ ଏସଡବ୍ଲୁରେ ଦୁଇଟା ସୂର୍ଯ୍ୟ ଚିତ୍ର ଗୋଟିଏ ନା ଦିଟା ସୂର୍ଯ୍ୟ ଚିତ୍ର ସେମିତି ରଙ୍ଗ ଦବ ନାହିଁ ପେନସିଲ ରେ ସୂର୍ଯ୍ୟ ଚିତ୍ର ଦୁଇଟି କରିକି ଏସଡବ୍ଲୁରେ ଅଭ୍ୟାସ କର ଦୁଇଟା ସୂର୍ଯ୍ୟ ଚିତ୍ର କର ଆଉ ମାନେ ମୁଁ ଅନୁରୋଧ ଆଉ ଖାତା ସବୁ ମଗେଇଥିଲୁ ଏସଡବ୍ଲୁ ଖାତା ସବୁ ଖାତା କିନ୍ତୁ ପ୍ରାୟ ହସ୍ତକର୍ମ ଖାତା ଦେଇନଥିଲେ ଆଉ ଯିଏ ଦେଇଥିଲେ ବି ପ୍ରାୟ କରିନଥିଲେ ଯିଏ କରିଛନ୍ତି ଆଉ ଅଳ୍ପ ଅଳ୍ପ କରିଛନ୍ତି କିନ୍ତୁ ଆମେ ଯୋଉଟା ସବୁ ଯାକ କରୁଛୁ ଏ ଶନିବାର ଭିଡିଓ ଦେଖିକି ସବୁ ଯାକ ହସ୍ତକର୍ମ ଆଉ ସାଧା ଡ୍ରଇଂ ସବୁ ଅଭ୍ୟାସ କରିବେ ପିଲାମାନେ ଡ୍ରଇଂ କଲେ ତାଙ୍କର ବୁଦ୍ଧି ହବ ସବୁ ଅକ୍ଷର ବି ସିଧା ହବ କେମିତି ଚିତ୍ର ସବୁ କରିପାରିବେ ଆଗକୁ ତାଙ୍କର ସବୁ ଭଲ ଭଲ ଚିତ୍ର ସେ କରିପାରିବେ ସବୁ ଡ୍ରଇଂ ସମସ୍ତେ କି କରେଇବେ ଅଭ୍ୟାସ କରିବେ ଗାଁରେ ସବୁ ଶିଖଉଛୁ କଣ ସରମାନ କଥାରେ କହୁଛୁ କେମିତି କରିବ ଏମିତି ପିଲାମାନେ ଯେମିତି ହେଲେ ବି ସବୁ କରେଇବେ ସବୁ ଯାକ ଆଉ ଥରେ ଆମେ ଯେମିତି ଖାତା ମଗେଇବୁ ଯେମିତି ସବୁ ଯାକ ହେଇଯିବ ସେ ଖାତାରେ ସାଧାରଣ ହସ୍ତକର୍ମ ହଉ ପିଲାମାନେ ମୁଁ ରହୁଛି ଆର କ୍ଲାସ୍ ରେ ଦେଖା।